ସମସ୍ତଙ୍କୁ ସ୍ୱାଗତ ବିଶ୍ୱ ମହିଳା ଦିବସ ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା ମହିଳାଙ୍କୁ ଆପଣଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ ଆଜି ଏହି କ୍ରମରେ ଆମେ ଜାଣିବା ଡକ୍ଟର ଝାନ୍ସୀ ସିଂ ମ୍ୟାଡ଼ାମଙ୍କ ବିଷୟରେ ତାଙ୍କ ଜନ୍ମ କୋଡ଼ିଏ ଜୁଲାଇ ଉଣେଇଶହ ଏକଷଠିରେ ରହିଥିଲା ତାଙ୍କ ପିତାଙ୍କ ନାମ କୃଷ୍ଣ ସିଂ ଓ ମାତାଙ୍କ ନାମ ଶାନ୍ତି ସିଂ ସେ ପଲିଟିକାଲ୍ ସାଇନ୍ସରେ ଏମ୍ଏ ପି ଏଚ୍ ଡ଼ି ହାସଲ କରିଛନ୍ତି ଏତଦ୍ ବ୍ୟତୀତ ଅନେକ ଗୁଡ଼ିଏ ପ୍ରଫେସନାଲ କୋର୍ସ ମଧ୍ୟ କରିଛନ୍ତି ସେଥି ଭିତରେ ଓଡ଼ିଆ ସାହିତ୍ୟରେ ସ୍ନାତକୋତ୍ତର ନିମନ୍ତେ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି ପରିବାରର ଉନ୍ନତି ଦେଖା ରଖା ତଥା ସମାଜର ଉନ୍ନତି ପରିକଳ୍ପେ ସେ ଅବିବାହିତ ରହିଛନ୍ତି ଆଉ ଦୀର୍ଘ ଏକତିରିଶ ବର୍ଷ ଧରି ସେ ଶମିଗୁଡ଼ା ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ର ପ୍ରାଧ୍ୟପିକ ରୂପେ କାର୍ଯ୍ୟରତ ଅଛନ୍ତି ଅନେକ ଯୁବାଙ୍କ ଭବିଷ୍ୟତ ସେ ନିର୍ମାଣ କରିଛନ୍ତି ତାଙ୍କ ସମ୍ପାଦନରେ ଅନେକ ଗୁଡ଼ିଏ ପତ୍ରିକା ଯଥା ମୁକ୍ତି ପତ୍ରିକା କୁସୁମିତାର ଶରତ ସଂଖ୍ୟା ଷାଠିଏ ଘରରୁ ଷାଠିଏ ପୁସ୍ତକ ଶେଷ ଶରତ ପୁସ୍ତକ ଆଜିର ସମ୍ପାଦନ କରିଛନ୍ତି ଆଉ କୃଷ୍ଣାୟନ ପୁସ୍ତକ ନିମନ୍ତେ ସେ ସହଯୋଗ ବିଷୟରେ କାର୍ଯ୍ୟରତ ଥିଲେ ଆଉ ଏନ୍ଏସ୍ଏସ୍ ପ୍ରୋଗ୍ରାମ୍ ଜାତୀୟ ସେବା ସଂସ୍ଥାରେ ବେଷ୍ଟ ପ୍ରୋଗ୍ରାମ୍ ଅଫିସର ଭାବେ ସେ ଓଡ଼ିଶା ସରକାରଙ୍କ ତରଫରୁ ସମ୍ମାନିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେ ସାହିତ୍ୟ ତଥା ସମାଜସେବା ନିମନ୍ତେ ପୁରସ୍କାର ପ୍ରାପ୍ତ ଅଛନ୍ତି ନିକଟରେ ସେ କାଦମ୍ବିନୀ ଓକିସ୍ ଅନୁଷ୍ଠାନ ତରଫରୁ ନୀଳମା ରାଣୀ ସାହିତ୍ୟ ସମ୍ମାନ ପାଇଛନ୍ତି ସମାଜ ଖବରକାଗଜ ଦ୍ଵାରା ଗୋପବନ୍ଧୁ ସେବା ସମ୍ମାନ ମଧ୍ୟ ତାଙ୍କୁ ପ୍ରଦାନ ହୋଇଛି ଚଲାପଥ ଆୱାର୍ଡ଼ କନ୍ଧମାଳରେ ଦଙ୍ଗା ରୋକିବା ନିମନ୍ତେ ନ୍ୟାସନାଲ୍ ୟୁଥ୍ ପାର୍ଲାମେଣ୍ଟ ଆୱାର୍ଡ଼ କ୍ରାନ୍ତିଧାରା ସମ୍ମାନ ବନପ୍ରଭା ସାହିତ୍ୟ ସମ୍ମାନ ଓଡ଼ିଶାର ଗର୍ବ ସମ୍ମାନ ଆଦି ପ୍ରଶଂସା ତାଙ୍କୁ ମିଳିଛି ଆଉ ଏତଦ୍ ବ୍ୟତୀତ ଜ୍ଞାନଲୋକ କାର୍ଯ୍ୟକ୍ରମ ଆଦିବାସୀ ଅଞ୍ଚଳରେ ପରିବେଷଣ ନିମନ୍ତେ ସେ ଗଭର୍ଣ୍ଣରଙ୍କ ଠାରୁ ସାବାସୀ ପାଇଛନ୍ତି ଝାନ୍ସୀ ମ୍ୟାଡ଼ମ୍ ଏକ ବିଚିତ୍ର ପ୍ରତିଭା ଆ ସେ ପଲିଟିକାଲ୍ ସାଇନ୍ସରେ ଯେତେ ଭଲ ପଢ଼ାନ୍ତି ତାଠୁ ଓଡ଼ିଆ ସାହିତ୍ୟରେ ମଧ୍ୟ ତାଙ୍କ ପ୍ରବେଶ ରହିଛି ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ତାଙ୍କ ଲେଖା ସବୁ ପ୍ରକାଶ ପାଏ ଆଉ ଏଭଳି ବ୍ୟକ୍ତିତ୍ୱଙ୍କୁ ଚିଲିକାର ଗୋଟିଏ ଧାଡ଼ିରେ ଆମେ ତୁଳନା କରିବା ଏତେ ଛବିଝହିଁ ଏକାଧାରେ ଠୁଳ ଛବିଳ ଉତ୍କଳେ ତୋ ଛବି ଉତ୍ତୁଳ ଭଗବାନଙ୍କ ନିକଟରେ ତାଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ବନ୍ଦେ ଉତ୍କଳ ଜନନୀ ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ